ओम नमो भगवते वासुदेवाय। चतुर्दशोऽध्याय। मैत्रेयवाच। ध्रुवर कोप जहुँ गला, कुबेर भुवने जानिला। तक्षणे निज गण तुले, ध्रुव समीपे आसी मेळे। अंजଳି କରିବେନି ପାଣି, ଧ୍ରୁବଙ୍କୁ କହେ ମଞ୍ଜୁବାଣୀ। ଧନନ୍ଦବାଚ। ଶୁଣ ହେ କ୍ଷତ୍ରୀ ଚୂଡ଼ାମଣି, ତୋର ମହିମା ଆମ୍ଭେ ଶୁଣି। ମିଳିଲୁ ତୋହର ସମୀପେ, କୁହ୍ୟ କିନ୍ନର ଘେନି ସୁଖେ। ତୁ ଯେଣୁ ପିତାମହ ବୋଲେ, କୋପ ଛାଡ଼ିଲୁ ରିପୁ ତୁଲେ। ଭ୍ରାତା ମରଣେ କୋପ ବହି, ଗୁହ୍ୟକ ବିନାଶିଲୁ ତୁହି। କେହି କାହାର ହନ୍ତା ନୋହେ, ପ୍ରାଣୀ ଜୀବନ କାଳ ଦହେ। ଏ ଜୀବ ଅହଙ୍କାର ବହି, ଆତ୍ମାକୁ ବୋଲେ ତୁହି ମୁହିଁ। ଏ ନୋହେ ଜ୍ଞାନୀଙ୍କର ମତ, ଯାହାକୁ ପ୍ରସନ୍ନ ଅନନ୍ତ। ସଂସାରେ ଦେଖେ ସ୍ୱପ୍ନ ପ୍ରାୟେ, ସେ ମୋହେ ନୋହେ ବିପର୍ଯ୍ୟୟେ। ତୋର ମଙ୍ଗଳ ହେଉ ନିର୍ତ୍ୱେ, ଗୃହେ ତୁ ବଳ ଶୁଦ୍ଧ ଚିତ୍ତେ। ତୋର ମଙ୍ଗଳ ହେଉ ନିର୍ତ୍ୱେ, ଗୃହେ ତୁ ଚଳ ଶୁଦ୍ଧ ଚିତ୍ତେ। ହରି ଚରଣେ ସେବା କର, ସଂସାରୁ ଆତ୍ମାକୁ ଉଦ୍ଧାର। ତୋତେ ମୋ ହୃଦ ଅନୁରାଗ, ଯେ ତୋର ଇଚ୍ଛା ବର ମାଗ। ହରିଙ୍କୁ ହୃଦେ ପରିମାଣୁ, ତୁ ବଡ଼ ଯୋଗୀ ଅଟୁ ଯେଣୁ। ଏମନ୍ତେ କୁବେର ବଚନେ, ଧ୍ରୁବ ବିଚାରେ ତୋଷ ମନେ। ମୈତ୍ରେୟବାଚ। କହଇ ହରିପାଦ ଗତେ, ମୋହର ମନ ଥାଉ ନିର୍ତ୍ୱେ। ଅନ୍ୟ କଳ୍ପନା ନାହିଁ ମୋର, ଯାର ପ୍ରସନେ ଭବୁ ପାର। କହେ କୁବେର ଧ୍ରୁବେ ଚାହିଁ, ଏ ବର ଲଭ ଧ୍ରୁବ ତୁହି। ଏମନ୍ତେ କହି ଧ୍ରୁବ ପାଶେ, କୁବେର ଗମିଲା ଆକାଶେ। ଏବେ ହ ଶୁଣ ମହୀପତି, ଧ୍ରୁବର ଅର୍ଜିଲା ବିଭୂତି। କୁବେର ଭୁବନୁ ସନ୍ତୋଷେ, ଧ୍ରୁବ ଗମିଲା ନିଜ ଦେଶେ। ନିଜ ଭୁବନେ ଧ୍ରୁବ ଯାଇ, ଋତିଜ ପୁରୋହିତ ରାଇ। ସଂକଳ୍ପ କଲା ବେଦ ମତେ, ପୂଜିଲା ବିଷ୍ଣୁ ପାଦ ଗତେ। ସ୍ୱଭାବେ ସମ୍ପଦ ସମ୍ପାଦି, ଅଣିମା ଆଦି ଅଷ୍ଟନିଧି। ସର୍ବ ସମ୍ପଦ ଭୋଗ କଲା, ଗୃହେ ଉତ୍ତାନ ପାଦ ବଳା। ପ୍ରଜାଏ ଧ୍ରୁବର ରାଜତେ, ଆନନ୍ଦେ ବଞ୍ଚିଲେ ଜଗତେ। ସ୍ୱଭାବେ ଧ୍ରୁବ ଧର୍ମଶୀଳା, ସ୍ୱଭାବେ ଧ୍ରୁବ ଧର୍ମଶୀଳ। ସୁସାଧୁ ବ୍ରାହ୍ମଣ ବତ୍ସଳ, କୃଷ୍ଣଙ୍କୁ ପିତୃଭାବେ ଜାଣି। ସୁଖ ଦୁଃଖକୁ ସେ ନ ଗଣି, ଆନନ୍ଦ ମନେ ଭୋଗ ପୂଜା। ଧ୍ରୁବ ସପ୍ତ ଦ୍ୱୀପରେ ରାଜା, 36 ସହସ୍ର ବରଷ। ସ୍ୱଭାବ ପରମ ଆୟୁଷ, ଆନନ୍ଦ ମନେ ଭୋଗ କଲା। ଭୂମି ମଣ୍ଡଳେ ମନୁ ବଳା, ସୁବନ ବନ ଶୁଦ୍ଧ ଦେହେ। ପୁଣ୍ୟ ଉଦୟ ଅକ୍ଷୟ, ସୁବନ ବନ ଶୁଦ୍ଧ ଦେହେ। ପୁଣ୍ୟ ଉଦୟ ଅଘକ୍ଷୟ, ତୃତୀୟ ଅଘକ୍ଷୟ କରି। ପୁତ୍ରକୁ ଅଧିରାଜ୍ୟ ବରି, ନୃପ ଆସନେ ବସାଇଲା। ସ୍ୱଭାବେ ଅଭିଷେକ କଲା, ଆତ୍ମା ସମ୍ପଦ ଆଦି ଯେତେ। ସ୍ୱପ୍ନର ପ୍ରାୟ ମଣି ଚିତ୍ତେ, ବିଷ୍ଣୁର ମାୟା ବଳ ଜାଣି। ଗନ୍ଧର୍ବ ପୁର ପ୍ରାୟ ମଣି, ସର୍ବ ସମ୍ପଦ ପରିହରି। ସଂଯମେ ଆତ୍ମା ବଶ କରି, ତପସ୍ୟା ପାଇଁ ସେ ଚଳିଲା। ବଦରୀ ବନେ ସେ ମିଳିଲା, ବିଷ୍ଣୁର ସ୍ଥୂଳ ରୂପେ ମନ। ସଂଯମ ବଳେ କରି ଧ୍ୟାନ, ତୀକ୍ଷ୍ଣ ରୂପା ଲିଙ୍ଗନ କଲା। ନିର୍ମଳ ଜ୍ୟୋତି ପ୍ରକାଶିଲା, ତହୁଁ ସେ ଭେଦ ଶୂନ୍ୟ ହେଲା। ସ୍ଥୂଳର ଧ୍ୟାନ ସେ ଛାଡ଼ିଲା, ଏହି ପ୍ରକାରେ ଧ୍ରୁବ ନୀତି। ହରିଙ୍କ ପ୍ରତି କଲା ଭକ୍ତି, ଅଶ୍ରୁତା ନୟନୁ ବହିଲା। ତହିଁରେ ଅଭିଷିକ୍ତ ହେଲା,
ତା ଦେହ ଆନନ୍ଦେ ବୁଡ଼ିଲା, ସର୍ବାଙ୍ଗ ପୁଲକ ହୋଇଲା। ନିଜକୁ ଜାଣି ନ ପାରିଲା, ଜ୍ଞାନ ସାଗରେ ବୁଡ଼ିଗଲା। ଅଳ୍ପ ସମୟ ଅନ୍ତରେ, ବିମାନ ଦେଖେ ଆକାଶରେ। ତେଜେ ଦଶ ଦିଗ ବିରାଜେ, ବିଷ୍ଣୁଙ୍କୁ ଦେଖିଲା ସମାଜେ। ଅଖଣ୍ଡ ସୁଧାକର ଯେହ୍ନେ, ହରିଙ୍କୁ ଦେଖିଲା ଗଗନେ। ରଥେ ଦେଖିଲା ବେନିସୁତ, ନିନ୍ଦନ୍ତି ଶଶାଙ୍କ ଆଦିତ୍ୟ। କିଶୋର ଶ୍ୟାମ ତନୁବନ, ଦିଶଇ ଅରୁଣ ଲୋଚନ। ଶୋହେ ସୁନ୍ଦର ଭୁଜ ଚାରି, ବିଷ୍ଣୁ ଆୟୁଧ ଛନ୍ତି ଧରି। ଅଙ୍ଗଦ କିରୀଟ କୁଣ୍ଡଳ, ହୃଦେ ଲମ୍ବଇ ବନମାଳ। ରତ୍ନମେଖଳା କଟି ମାଝେ, ମକର କୁଣ୍ଡଳ ବିରାଜେ। ଧ୍ରୁବ ନିକଟେ ଯାଇ ମିଳି, ଗଗନୁ ଖସେ କି ବିଜୁଳି। ତୁଣ୍ଡେ ଗୋବିନ୍ଦ ନାମ ଗାଇ, କପାଳେ ବେନି କର ଦେଇ। ନମିଲେ ଧ୍ରୁବ ପାଦ ତଳେ, ରୋମ ପୁଲକ ଅଶ୍ରୁ ଜଳେ। ସୌନକ ଆଦି ମୁନି ଯେତେ, ତକ୍ଷଣେ ମିଳିଲେ ସମସ୍ତେ। କୃଷ୍ଣର ନାମ ମୁଖେ ଗାଇ, କହନ୍ତି ଧ୍ରୁବ ମୁଖ ଚାହିଁ। ସୁନନ୍ଦାନନ୍ଦ ଉବାଚ ଶୃଣୁ ତାନ ପାଦ ସୁତ, ସଂସାରେ ତୁ ଯେ ଭାଗ୍ୟବନ୍ତ। ତୁ ଶିଶୁ ପଞ୍ଚମ ବରଷ, ତପେ ତୋଷିଲୁ ହୃଷୀକେଶ। ଏବେ ଗୋବିନ୍ଦ ଆଜ୍ଞା ଶିରେ, ଘେନି ମିଳିଲୁ ତୋ ଛାମୁରେ। ଧ୍ରୁବ ପଦକୁ ନେବୁ ତୋତେ, ଦେଖ କାଞ୍ଚନ ଦିବ୍ୟ ରଥେ। ଦୁର୍ଲଭ ବିଷ୍ଣୁ ପଦ ତୁହି, ବଳେ ଲଭିଲୁ ତପ ବହି। ଏ ସୁଷୁମ୍ନାର ଚକ୍ର ତଳେ, ଚନ୍ଦ୍ର ଆଦିତ୍ୟ ତାରା ମେଳେ। ନିରତେ ଭ୍ରମନ୍ତି ଦକ୍ଷିଣେ, ପବନ ରଜ୍ଜୁ ଆକର୍ଷଣେ। ଯେ ପଦ ତୋର ପିତୃଜନ, ପ୍ରବେଶ ନୋହିଲେ ଭାଜନ। କେଆନ ତାହା ଲଭିପାରେ, ଅନିତ୍ୟ ସଂସାର ସାଗରେ। ଅଶେଷ ଜଗତ ବନ୍ଦନ, ବିଷ୍ଣୁ ପରମ ପଦ ସ୍ଥାନ। ଏଣୁ ଏ ଉତ୍ତମ ବିମାନ, ତୋତେ ପେଷିଲେ ଭଗବାନ। ତୁ ଏବେ ବସ ସ୍ଥିର ମନେ, ବିମାନ ବାହିବୁ ଗଗନେ। ଏମତେ ବିଷ୍ଣୁ ଦୂତ ବାଣୀ, ଆନନ୍ଦ ମନେ ଧ୍ରୁବ ଶୁଣି। ତକ୍ଷଣେ ଅଭିଷେକ କଲା, ମୁନିଙ୍କ ଚରଣେ ନମିଲା। ମୁନିଜନଙ୍କ ଆଶୀର୍ବାଦେ, ଜୟ ମଙ୍ଗଳ ବେଦ ନାଦେ। ବିମାନେ ପ୍ରଦକ୍ଷିଣ କରି, ବିଷ୍ଣୁ ଦୂତକୁ ଆଶ୍ରୟ କରି। ହିରଣ୍ମୟୀ ରୂପ ଧରେ, ଶୋତେ ଯେ ଦଶ ଦିଗ ପୁରେ। ଗଗନେ ଚତୁର୍ବିଧ ବାଦେ, ଦିଗ ପୂରିଲା ଗୀତ ନାଦେ। ପୁଷ୍ପ ବରଷନ୍ତି ହରଷେ, ବିବୁଧେ ଦେଖନ୍ତି ଆକାଶେ। ଧ୍ରୁବ ସ୍ୱର୍ଗକୁ ଯିବା ବେଳେ, ଜନନୀ ପଡ଼ିଲା ମନରେ। ଦୁଃଖିନୀ ଅଟେ ମୋ ଜନନୀ, କାହିଁ ରହିଲେ ସେହୁ ପୁଣି। ତାହାଙ୍କୁ ଛାଡ଼ି କି ପ୍ରକାରେ, ଯିବି ମୁଁ ଏବେ ବିଷ୍ଣୁପୁରେ। ଦୂତେ ବୁଝିଲେ ଧ୍ରୁବ ଭାବ, ମାତାକୁ ଦେଖାଇଲେ ଯବ। ସୁନୀତି ଜନନୀ ସମେତେ, ବସିଲେ ରତ୍ନମୟ ରଥେ। ଧ୍ରୁବକୁ ଦେଖି ପ୍ରଶଂସନ୍ତି, କେବା ଆନନ୍ଦେ କରେ ସ୍ତୁତି। ଏମତେ ପୁଷ୍ପବୃଷ୍ଟି ପଥେ, ଗ୍ରହଙ୍କୁ ଦେଖିଲେ ଅଗ୍ରତେ। ତ୍ରୈଲୋକ୍ୟ ଜିଣି ଦିବ୍ୟଜନେ, ମୁନିଙ୍କୁ ଦେଖିଲା ବିମାନେ। ମୁନିଙ୍କୁ ଦେଖି ସେହି ରଥେ, ବିଜୟ କଲା ବିଷ୍ଣୁ ପଥେ। ଯେ ପ୍ରାଣୀ ସନ୍ଥ ସମଦୃଶ, ଅଶେଷ ଜନଙ୍କ ବିଶ୍ୱାସ। ଶ୍ରୀହରି ପାଦେ ଚିତ୍ତ ଯାର, ସନ୍ତୋଷ ସମ ସାଧୁ ଧୀର। ସେ ପ୍ରାଣୀ ଯେ ସେ ପୁରେ ବସନ୍ତି, ମାୟା ବନ୍ଧନୁ ସେ ତରନ୍ତି। ଏଣୁ ତାନ ପାଦ ସୁତ, ବିଷ୍ଣୁର ପରମ ଭକତ। ତ୍ରୈଲୋକ୍ୟ ରମ୍ୟ ମଣି ସ୍ଥାନେ, ବସିଲା ନିଶ୍ଚଳ ଆସନେ।
ଗଭୀର ବେଗେ କାଳଚକ୍ର ବଜ୍ରର ସନା ଅତିରେକ ଗ୍ରହ ନକ୍ଷତ୍ର ତାରା ଗଣେ ଭ୍ରମନ୍ତି ମେଥି ଆକର୍ଷଣେ। ତାର ମହିମା ଯଶ ଘୋଷି ବିଶ୍ୱାସ ବାଦେ ବ୍ରହ୍ମ ରାଶି ପ୍ରଚେତି ଗଣେ ଆଗେ ଥାଇ ନୃତ୍ୟ କରନ୍ତି ବୀଣା ବାଇ। ମାତୃଷ ପତ୍ନୀ ବାକ୍ୟ ଯନ୍ତ୍ରେ ବନରେ ପଶିଲେ ଯେମନ୍ତେ ହରିଙ୍କୁ ତୋଷିଲା ଜନନୀ ସଙ୍ଗେ ସ୍ୱର୍ଗେ ଗଲା। ମୈତ୍ରେୟ ଉବାଚ ଶୁଣ ହେ ବ୍ୟାସଙ୍କ କୁମର ତୁ ସାଧୁ ଜନମଧେବର ତୁ ଯେଣୁ ପଚାରିଲୁ ମୋତେ ଧ୍ରୁବ ଚରିତ ଭାଗବତେ। ଉତ୍ତାନ ପାଦ ଧ୍ରୁବ ବାଣୀ ଯେହା ଏକ ମନେ ଶୁଣି କହନ୍ତି ସାଧୁ କୂଳେ ବସନ୍ତି ବୈଷ୍ଣବ ମଣ୍ଡଳେ। ଯଶ ଆୟୁଷ ଧନ ମାନ ସ୍ୱର୍ଗ ନିବାସ ସ୍ୱସ୍ତ୍ୟୟନ। ବିଘ୍ନ ସମୂହେ ନାହିଁ ଭ୍ରାନ୍ତି ସକଳ କ୍ଲେଶୁ ନିସ୍ତରନ୍ତି। ବିପ୍ର ସମୀପେ ପ୍ରାତଃ କାଳେ ଗୋବିନ୍ଦ ଭକ୍ତି ଭାବ ବଳେ। ପୌର୍ଣ୍ଣମୀ ଅମାବାସ୍ୟା ଦିନେ ଦ୍ୱାଦଶୀ ଶ୍ରବଣାଭିଧାନେ ଦିବସ କ୍ଷୟ ବ୍ୟତିପାତେ ସଂକ୍ରାନ୍ତି ଅକ୍ରବାର ଯୁକ୍ତେ ଶ୍ରଦ୍ଧାପୂର୍ବକ ଯେ ପଢ଼ନ୍ତି ଅଥବା ଶ୍ରବଣେ ଶୁଣନ୍ତି ଜ୍ଞାନେ ସନ୍ତୋଷ ପ୍ରାଣୀଙ୍କର ଚତୁର ଭାବ ନହେ ଦୂର। ସକାମେ ଜଡ଼େ ଚିତ୍ତ ଯେବେ ଶୁଣନ୍ତି ସୁତ ଧନ ଲାଭେ କୂଳେ ସୁପୁତ୍ର ହୁଏ ଜାତ ଶୁଣିଏ ଧ୍ରୁବର ଚରିତ। ସଂସାର ଜନହିତେ ଗୀତ କହିଲା ବିପ୍ର ଜଗନ୍ନାଥ। ସଂସାର ଜନହିତେ ଗୀତ କହିଲା ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟ ସଂହିତାୟା 82 ଚତୁର୍ଥ ସ୍କନ୍ଧେ ଧ୍ରୁବ ଲୋକଗମନେ ନାମ ଚତୁର୍ଦଶୋऽଧ୍ୟାୟଃ। ଓಂ ନମୋ ଭଗବତେ ବାସୁଦେବାୟ।